ହ୍ୟାଲୋ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଜାତୀୟ ପତାକା କବିତାଟି ପାଠ କରିବା। କବିତାର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହାରେ ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ 1956ରେ ତାଙ୍କର ତିରୋଧାନ ହୋଇଥିଲା। ତାଙ୍କର ଅନେକ ସାହିତ୍ୟ କୃତି ଗୁଡ଼ିକ ମଧ୍ୟରୁ ଆଲେଖିକା, କିଶଳୟ, ଗୀତାୟନ, ଅଭାଗିନୀ, ମୁକୁନ୍ଦ ଦେବ ଓ ପୁରୁଷୋତ୍ତମ ଦେବ। ପିଲାଙ୍କ ପାଇଁ ସେ ରଚନା କରିଥିଲେ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା ଓ ଗ୍ରେଟ୍ ବ୍ରିଟେନ୍ ଏବଂ ମଧ୍ୟ ଆମେରିକା। ସେ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ଲାଭ କରିଥିଲେ। ଏହି କବିତା ମାଧ୍ୟମରେ ସେ ଜାତୀୟ ପତାକା ପ୍ରତି ସମ୍ମାନ ଓ ସ୍ୱଦେଶ ପ୍ରେମ କିପରି ଆମ ମନରେ ଜାଗ୍ରତ ହେବ ତାହା ବର୍ଣ୍ଣନା କରିଛନ୍ତି। ଦେଖ, ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ଶୁଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଆମ ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ଏହା ନାରଙ୍ଗୀ, ଧଳା ଓ ସବୁଜ ବର୍ଣ୍ଣର ସମାହାର। ମଧ୍ୟଭାଗରେ ଏହାର ରହିଛି ଅଶୋକ ଚକ୍ର। ନାଇଁ, ଅଶୋକ ଚକ୍ର ଆମ ସ୍ମାରକୀକୁ ବହନ କରି ଆସୁଛି। ଏହି ଜାତୀୟ ପତାକା ଆମର ପବନ ସ୍ରୋତରେ ଫର ଫର ହୋଇ ଉଡ଼ି ଚାଲିଛି, ଆଉ ଏହା ହେଉଛି ଆମ ଜାତିର ଅମୂଲ୍ୟ ସମ୍ପଦ, ଏ ଦେଶ ଆଉ ଜାତିର ଗର୍ବ ଓ ଗୌରବର ପ୍ରତୀକ। ଖାଲି କନା ଛେକା ଖଣ୍ଡେ ୟାକୁ ଆମେ ଭାବିବାନି। ଏହା ହେଉଛି ଆମ ଜାତିର ଚିରପୂଜ୍ୟ, ଆରାଧ୍ୟ, ନମସ୍ୟ ଓ ଇଷ୍ଟ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଏହି ଜାତୀୟ ପତାକା ତଳେ ବଜ୍ର ଶପଥ ନେଇ ଅସଂଖ୍ୟ ବୀର ଦେଶ ପାଇଁ ନିଜର ପ୍ରାଣବଳି ଦେଇଛନ୍ତି। ତ୍ୟାଗ ଆଉ ଅସୀମ ତ୍ୟାଗ ବଳରେ, ଦେଶପ୍ରେମ ବଳରେ ନିଜ ପ୍ରାଣବଳି ଦେଇ ଆତ୍ମତ୍ୟାଗ କରି ସେ ଆମ ଦେଶ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ନିଜ ପରାକ୍ରମ ଦେଖେଇ ଦେଶ ମାତୃକା ପାଇଁ ଅସଂଖ୍ୟ ବୀର ନିଜର ମୁଣ୍ଡ ମଧ୍ୟ ଲୋଟି ଦେଇଛନ୍ତି ରଣଭୂମିରେ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ବିଦେଶୀ ଶକ୍ତିକୁ ଏ ଦେଶରୁ ତଡ଼ି ଦେବା ପାଇଁ ଏହି ବୀରମାନେ ଅନେକ ଆତ୍ମତ୍ୟାଗ ଓ ବଳିଦାନ ଦେଇଛନ୍ତି। ଏହାଦ୍ୱାରା ଆମ ଦେଶ ସ୍ୱାଧୀନତା ଲାଭ କରିଛି। ବିଦେଶୀମାନେ ଆମ ଦେଶ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ଏହି ପତାକାକୁ ଆମେ ଖଣ୍ଡେ କନା ବୋଲି ଭାବିବା ନାହିଁ। ବିଜୟର ନିଶାନ ଇଏ ଚିରଦିନ ପାଇଁ ଆମକୁ ପ୍ରେରଣା ଯୋଗାଉଥିବ। ଏହାର ଦର୍ଶନରେ ଆମ ହୃଦୟର ତନ୍ତ୍ରୀରେ ଅପୂର୍ବ ବୀରତ୍ୱ ଆଉ ଶିହରଣ ଭରିଯାଏ। ହୃଦୟ ମନ ସବୁ ଆନନ୍ଦିତ ପ୍ରଫୁଲ୍ଲିତ ହୋଇଯାଏ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିତ, ବାଟ କାଟି ଯିବ ସମୀର ସ୍ରୋତେ। ଆମ ସେନାବାହିନୀକୁ ଜାଣିଛ ତିନି ଭାଗରେ ବିଭକ୍ତ କରାଯାଇଛି, ଜଳବାହିନୀ, ସ୍ଥଳବାହିନୀ ଆଉ ଆକାଶ ବାହିନୀ। ସ୍ଥଳ ସେନାର ଯୁଦ୍ଧଯାନରେ ଏହା ଉଡ଼ିଥାଏ, ଆଉ ବିମାନ ବାହିନୀର ଯୁଦ୍ଧ ବିମାନରେ। ଯୁଦ୍ଧ ବିମାନରେ ଯେଉଁ ଉଡ଼ିଲା ବେଳେ ଆକାଶରେ ପବନ ସ୍ରୋତକୁ କାଟି ଫର ଫର ହୋଇ ଆଗକୁ ଆଗେଇ ଚାଲେ ଆମର ଜାତୀୟ ପତାକା। ଆଉ ଜଳବାହିନୀର ପୋତ ଜାହାଜ, ଯେଉଁଟା ହେଲା ଯୁଦ୍ଧ ଜାହାଜରେ, ଯୁଦ୍ଧ ଜାହାଜ କହିଲେ ସମର ପୋତ କହିଲେ ଯୁଦ୍ଧ ଜାହାଜ, ଯୁଦ୍ଧ ଜାହାଜରେ ମଧ୍ୟ ଏହା ଶୋଭା ପାଇଥାଏ, ଉଡ଼ିଥାଏ। ଏବଂ ବିଭିନ୍ନ ଜାତୀୟ ଦିବସମାନଙ୍କରେ ସବୁ ସ୍ଥାନରେ ଆମ ଜାତୀୟ ପତାକା ଫର ଫର ହୋଇ ଉଡ଼ିଥାଏ। ବିଧାନସଭା ହେଉ, ବିଭିନ୍ନ ଶିକ୍ଷାନୁଷ୍ଠାନ ହେଉ, ସବୁଠାରେ ଆମ ଜାତୀୟ ପତାକା ଉଡ଼ିଥାଏ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବନି କର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତେ ଆଜି ଜାତି ବୈରଖ। ଏହା ଆମ ଜାତିର ମାନ ସମ୍ମାନ, ଆମ ଜାତିର ଗର୍ବ ଆଉ ଗୌରବ। ଦେଶର ଜାତିର ଟେକ ଏହା ରଖିବ ଆଉ ଆମ ଜାତିର ଗୌରବକୁ ବଢ଼ାଇ ଚାଲିବ। ଦେଶ, ବିଭିନ୍ନ ଦେଶ ପାଖରେ, ବିଭିନ୍ନ ଜାତି ପାଖରେ ଆମର ଗର୍ବ ଗୌରବକୁ ସେ ବଢ଼ାଇ ଦେବ ଆଉ ସବୁ ସବୁଠି ଆମ ସ୍ଥାନ ଉଚ୍ଚାରେ ରଖିବ। ଏହାର ସମ୍ମାନ ଟେକ ଯେକୌଣସି ମୂଲ୍ୟ ଦେଇ ରକ୍ଷା। ତେଣୁ ଏହାର ସମ୍ମାନକୁ ଯେକୌଣସି ମୂଲ୍ୟ ଦେଇ ଆମେ ରକ୍ଷା କରିବା ଉଚିତ। ଏହାକୁ ଆମେ ଭକ୍ତିର ସହ ପ୍ରଣାମ କରିବା ଉଚିତ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରି ବାଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଏହି ପତାକା ଆମ ଜାତିର ଗର୍ବ, ଗୌରବ, ସମ୍ମାନ। ତେଣୁ ଏହା ଆମର ଦେବତା। ଚାଲ ଏହାକୁ ଆମେ ନତମସ୍ତକ ହେବା, ଜୁହାର କରିବା। ଆଉ ଏହି ପତାକା ଉନ୍ନତା ମଥା ତୋଳି ଯେତିକି ଫରଫର ହେଇ ଉଡ଼ିବ, ଆମ ହୃଦୟ ସେତିକି ଆନନ୍ଦରେ ନାଚି ଉଠିବ, ଗର୍ବରେ ନାଚି ଉଠିବ। ସାରା ସଂସାର, ଦେଶ, ଜାତିର ପରିଚୟ ବହନ କରି ଆମର ଟେକ ଏହି ପତାକା ରଖିବ। ବୁଝିହେଲା?